ଫ୍ରେଣ୍ଡସ୍ ନମସ୍କାର, ୱେଲକମ୍ ଟୁ ମାଇ ପପୁଲାର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଏକ ରେସିପି ଗୋବି ମଞ୍ଚୁରିଆନ୍, ଚାଲନ୍ତୁ ବନେଇବାକୁ। ଏଠି ମୁଁ ବାଉଲରେ କିଛି ଫୁଲକୋବି କେମିତି ଛୋଟ ଛୋଟ କରି କାଟି ନେଇଛି, ଏଥିରେ ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗୋଲମରିଚ ପାଉଡ଼ର, କିଛି କନଫାର ପକେଇକି ଏମିତି ଗୋଳେଇ ନେଇଛି। ଗୋଳେଇକି କିଛି ସମୟ ପାଇଁ ଛାଡ଼ି ନେବା। ଆପଣ ଚାହିଁଲେ ମଇଦା ପକେଇ ପାରିବେ, ଆମ ପାଖରେ ମଇଦା ନଥିଲା ସେଥିପାଇଁ ସେମିତି ବନେଇ ଦେଲୁ। କଢ଼େଇରେ ଏବେ ତେଲ ଗରମ ହେଲାଣି, ଗ୍ୟାସ୍କୁ ଲୁଣ ଦେଖିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ ଆମର ଗୋଟେ ପଟ ହୋଇଗଲାଣି, ଏବେ ଏପଟକୁ ଓଲଟେଇ ନେବା। ଏବେ ପ୍ଲେଟ୍ କାଢ଼ିଦେବା ହୋଇଗଲାଣି। ବାକି ଯାକ ବି ଗୋବି ଏମିତି ଛାଡ଼ି ନେବା। ଦେଖନ୍ତୁ ଆମର ଭଲ ଭାବରେ ହେଇଯାଇଛି, କଡ଼କଡ଼ିଆ ଭଳିଆ। ଦେଖନ୍ତୁ ବଡ଼ କ୍ୟାପ୍ସିକମ୍ ଏମିତି ସରୁ ସରୁ କରି କାଟି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଏମିତି କାଟି ନେଇଛି, ତିନିଟା କଞ୍ଚା ଲଙ୍କା ଏମିତି କୁଟ କୁଟ କରି ନେଇଛି, ଅଦା ରସୁଣ ଏମିତି ଛୋଟ ଛୋଟ ଚପ୍ କରିନେଇଛି। ଚାଲନ୍ତୁ ବନେଇବା। ବଳିକା ତେଲରେ ରସୁଣ ପକେଇକି ଭଲ ଭାବରେ ଭାଜି ନେବା। ଅଦା ପକେଇ ନେବା, ଟିକେ ଲାଲି ହେଲା ପର୍ଯ୍ୟନ୍ତ ଏମିତି ଭାଜିବା। କାଟିକି ରଖିଥିବା କଞ୍ଚା ଲଙ୍କା ପକେଇ ନେବା, ଏବେ ପିଆଜ ପକେଇ ନେବା। ପିଆଜକୁ କିଛି ସମୟ ବାସିଲା ପରେ କ୍ୟାପ୍ସିକମ୍ ପକେଇ ନେବା। କ୍ୟାପ୍ସିକମ୍କୁ ଭଲ ଭାବରେ ଟିକେ ଭାଜି ନେବା ମିଡ଼ିୟମ୍ ଲୋ ଫ୍ଲେମ୍ରେ। ସେଥିରେ କିଛି ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ଲୁଣ ପକେଇକି ପକେଇ ନେବା। ଭଲ ଭାବରେ ଏମିତି ମିଶେଇ ନେବା, ଅଳ୍ପ ଟିକେ ଟମାଟୋ ସସ୍, ରେଡ଼୍ ଚିଲି ସସ୍, ଅଳ୍ପ ଟିକେ ସୋୟା ସସ୍, ଭଲ ଭାବରେ ଏମିତି ଲୋ ଫ୍ଲେମ୍ରେ କରିକି ଏମିତି ଗୋଳେଇ ନେବା। କିଛି ସମୟ ଗୋଳେଇଲା ପରେ ଗୋଟେ ଟାଟିଆରେ ଅଳ୍ପ ଟିକେ କନଫର ପାଣି ଦେଇ ଏମିତି ଗୋଳେଇକି ବ୍ୟାଟର ପାଇଁ ପକେଇ ନେବା। ଏବେ ଛାଣିକି ରଖି ଟିକେ ଗୋବିକି ପକେଇ ନେବା, ଭଲ ଭାବରେ ମିଶେଇ ନେବା। ଦେଖନ୍ତୁ
ଗୋବି ମଚନ ଏବେ ରେଡ଼ି ହେଇଗଲା। କେମିତି ଲାଗିଲା ଆମ ରେସିପି କମେଣ୍ଟ କରିବାକୁ କମେଣ୍ଟ ସେକ୍ସନରେ ଜମା ବି ଭୁଲିବେନି। ଥ୍ୟାଙ୍କ ୟୁ ଫର ୱାଚିଂ।